ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଶୁଭେନ୍ଦୁ ସ୍ୱାଗତ କରୁଛି ଜଗନ୍ନାଥ ଟିଭିକି। ଆଜି ଆମ ଜଗନ୍ନାଥ ଟିଭିଟି ଯାଜପୁରର ବର୍ତ୍ତମାନ ଲୋକାର୍ପଣ ହୋଇଯାଇଛି। ଆଜି ଆମର ମୋ ସାନ ଭାଇ ମାନସର ଜନ୍ମଦିନ ଉପଲକ୍ଷେ ଆମେ ବର୍ତ୍ତମାନ ଯାଉଛୁ ସଂସ୍କାର ଗୋଶାଳା, ଯେଉଁଠିକି ଆମର ଗୋରୁ ସମ୍ପଦକୁ ସୁରକ୍ଷା ଦିଆଯାଉଛି। ଆଜି ମୋ ସାନ ଭାଇର ଜନ୍ମଦିନଟି ଆମେ ସେଇ ଗୋଶାଳାରେ ପାଳନ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ରସୁଲପୁର ବ୍ଲକ ଅନ୍ତର୍ଗତ କୋଳଥଳ ନିକଟସ୍ଥ ସଂସ୍କାର ଗୋଶାଳାଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯୁବ ସମାଜସେବୀ ମାନସ ରଞ୍ଜନ ମଲ୍ଲିକଙ୍କର ଜନ୍ମଦିନ ଉପଲକ୍ଷେ ଗୋମାତାମାନଙ୍କୁ ପୂଜାର୍ଚ୍ଚନା କରାଯିବା ସହିତ ଗୋଖାଦ୍ୟ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସମ୍ପାଦକ ଗୋପାଳ ପାତ୍ର, କୋଷାଧ୍ୟକ୍ଷ ଭଗବାନ ଦାସ, ସମାଜସେବୀ ପ୍ରହ୍ଲାଦ ପଣ୍ଡା, ପ୍ରତିଷ୍ଠାତା ନିହାର ଆଚାର୍ଯ୍ୟ, ରକ୍ତ ସଚିବ ଶୁଭେନ୍ଦୁ ଶତପଥୀ, ଚନ୍ଦନ ମହାରଣା, ଶୁଭାଶିଷ ନାୟକ, ଧନେଶ୍ୱର ବାରିକ, ମଣିଶଙ୍କର ମଲ୍ଲିକଙ୍କ ସହିତ ସଂସ୍କାର ଗୋଶାଳାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଗୋମାତାଙ୍କ ସହିତ ନିଆରା ଜନ୍ମଦିନ ପାଳନ କରିଥିଲେ। ମୁଁ ବିପଦର ବନ୍ଧୁ ପରିବାରର ସେକ୍ରେଟାରୀ ଶ୍ରୀଯୁକ୍ତ ଗୋପାଳ ଚରଣ ପାତ୍ର। ଆପଣ ଏଇ ଯୋଉ ଆଜି ଆସିଛନ୍ତି, ଆଜି କଣ ପାଇଁ ଆସିଛନ୍ତି? କୋଉ ଉଦ୍ଦେଶ୍ୟରେ ଆପଣ ଆସିଛନ୍ତି? ଆକ୍ଚୁଆଲି ଆଜି ଆମ ବିପଦର ବନ୍ଧୁ ପରିବାରର ଜଣେ ସଭ୍ୟ ମାନସ, ଆମର ସାନ ଭାଇ, ତାର ଆଜି ଶୁଭ ଜନ୍ମଦିନ। ସେ ଶୁଭ ଜନ୍ମଦିନ ଅବସରରେ ଆମ ବିପଦର ବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଚିନ୍ତା କରାଗଲା କି ସଂସ୍କାର ଗୋଶାଳା, କୋଳଥଳ ସ୍ଥିତ ଏକ ଗୋଶାଳା ପ୍ରତିଷ୍ଠା କରାଯାଇଛି, ଯୋଉଠିକି ଅନେକ ବୁଲା ଗୋରୁ ଗାଈ, ଯୋଉମାନେ ବୁଲିକି ଖାଇବାକୁ ପାଉନଥିଲେ, ଘର ଘର ଲୋକମାନେ ଛାଡ଼ି ଦଉଥିଲେ, ସେମାନଙ୍କୁ ଆଣିକି ଏ ସଂସ୍କାର ଗୋଶାଳାରେ ସେମାନଙ୍କୁ ସୁରକ୍ଷିତ ଭାବରେ ଖାଦ୍ୟପେୟ ଦେଇ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ସୁସ୍ଥ ଭାବରେ ସମସ୍ତ କାର୍ଯ୍ୟକ୍ରମ କରୁଥିବାରୁ ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତେଣୁକରି ଆମେ ଆଜି ମାନସର ଜନ୍ମଦିନ ଉପଲକ୍ଷେ କିଛି ଖାଦ୍ୟ ଗୋରୁ ଗାଈମାନଙ୍କ ପାଇଁ ଛଣ, କୁଣ୍ଡା ଏବଂ ଅଲଗା ଚୋକଡ଼ ଫୋକଡ଼ ଆଣି ସେମାନଙ୍କୁ ଦେଇ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆପଣ ପରିଚୟ ଦେବେ। ନିହାରଞ୍ଜନ ଆଚାର୍ଯ୍ୟ, ପ୍ରତିଷ୍ଠାତା, ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ। ଆଜି ଯୋଉ ଆସିଛନ୍ତି, ଗୋଶାଳାକୁ ଆସିଛନ୍ତି, କୋଉ ଉଦ୍ଦେଶ୍ୟରେ ଆସିଛନ୍ତି, ସେ ବାବଦରେ କୁହନ୍ତୁ। ଆଜି ଆମ ବିପଦ ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟର ମିଡ଼ିଆ ସେଲ୍ ସମ୍ପାଦକ ସାନ ଭାଇ ମାନସର ଆଜି 27ତମ ଶୁଭ ଜନ୍ମଦିନ ଉପଲକ୍ଷେ ଆମ ଟ୍ରଷ୍ଟ ନିଷ୍ପତ୍ତି ନେଇଥିଲା, କୋଳଥଳ ସ୍ଥିତ ସଂସ୍କାର ଗୋଶାଳାରେ ସେ ଗୋମାତାମାନଙ୍କ ସହିତ ଆମର ଗୋଖାଦ୍ୟ ପ୍ରଦାନ କରି ତାଙ୍କ ଜନ୍ମଦିନ ପାଳନ କରିବା ଏବଂ ଗୋମାତାମାନଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ ଆମେ ଆଜି ଏଠାରେ ଉପସ୍ଥିତ ଅଛୁ। ଏବଂ ସବୁ ସାମାଜିକ କର୍ମୀମାନଙ୍କୁ ଅନୁରୋଧ, ରାସ୍ତା କଡ଼ରେ ଦୁର୍ଘଟଣାଗ୍ରସ୍ତ ହେଉଥିବା ଗୋମାତାମାନଙ୍କୁ ଆଣିକି ଆମର ସଂସ୍କାର ଗୋଶାଳାରେ ଛାଡ଼ିବାକୁ ଅନୁରୋଧ। ଆପଣ ପରିଚୟ ଦେବେ। ମୋ ନାଁ ହେଉଛି ପ୍ରହ୍ଲାଦ ପଣ୍ଡା। ମୁଁ କୋରେଇ ବିଧାୟକଙ୍କ ପ୍ରତିନିଧି, ରସୁଲପୁର ବ୍ଲକ। ଆଜି ଯୋଉ ଭାଇଙ୍କର ଜନ୍ମଦିନ ଅବସରରେ ଆପଣ ଏଇ ଯୋଉ ଗୋଶାଳାକୁ ଆସିଛନ୍ତି, ସେ ବାବଦରେ କିଛି କୁହନ୍ତୁ। ଏ ଯେଉଁ ବିପଦ ବନ୍ଧୁ ସେବା ସଂଗଠନ, ତା ମାଧ୍ୟମରେ ଏଇ ଯେଉଁ ଗୋଶାଳା ଏଠି ପରିଚାଳିତ କରାଯାଉଛି, ଏଇଟା ବହୁତ ଗର୍ବ ଏବଂ ଖୁସିର କଥା। ଏଇଥିପାଇଁ ଖୁସିର କଥା, ଗୋଟେ ସମୟ ଥିଲା ଗୋ ସମ୍ପଦ କହିଲେ ତାକୁ ସୃଷ୍ଟିର ଅମୂଲ୍ୟ ସମ୍ପଦ ବୋଲିକି ବୁଝାଯାଉଥିଲା। କିନ୍ତୁ କାଳକ୍ରମେ, ସମୟକ୍ରମେ ଯେଉଁ ବିଭିନ୍ନ 60 ବର୍ଷ ଭିତରେ ପ୍ରତି 15 ବର୍ଷରେ ଯେଉଁ ପରିବର୍ତ୍ତନ ଘଟୁଛି ସମାଜରେ, ସେତେବେଳେ ଏଇ ଜିନିଷକୁ ସମ୍ବଳ କରି ସମସ୍ତ ଲୋକ, ଜନସାଧାରଣ ଚାଷ ପ୍ରତି ଆଗଉଥିଲେ, କୃଷି ପ୍ରତି ତାଙ୍କର ଆଗ୍ରହ ଥିଲା। କିନ୍ତୁ ବର୍ତ୍ତମାନ ଦେଖା ହେଉଛି, ଏ ଯେଉଁ ମେସିନ୍ ସାହାଯ୍ୟରେ ଯେଉଁ ଚାଷ କରାଯାଉଛି, ତା ପ୍ରତି ଆଗ୍ରହ କମିଯାଇଛି ଏବଂ ଗୋ ସମ୍ପଦ ସମସ୍ତ ପ୍ରାୟ ନିଶ୍ଚିହ୍ନ ହୋଇଗଲେ ବୋଲି ଧରି ନେବାକୁ ପଡ଼ିବ ଆମକୁ। ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ, ତାକୁ ବଞ୍ଚେଇ ରଖିବା ପାଇଁ ଇଏ ଯେଉଁ ପ୍ରୟାସ କରୁଛନ୍ତି ଏ ଅନୁଷ୍ଠାନ, ତାଙ୍କୁ ମାନେ ଶତକୋଟି ଧନ୍ୟବାଦ। କାହିଁକିନା ଏଇ ଗୋ ମାତା ବଞ୍ଚିକି ରହିଲେ ସେଇ ସୃଷ୍ଟି ବଞ୍ଚିକି ରହିବ। ସୃଷ୍ଟିର ପ୍ରାରମ୍ଭରେ ଭଗବାନ ସ୍ୱୟଂ ବଳରାମ ରୂପରେ ସେ ତାଙ୍କୁ ତାଙ୍କର ଗୋ ସମ୍ପଦକୁ ବୃଦ୍ଧି କରିବା ପାଇଁ ହଳଧର ବୋଲି ତାଙ୍କ ନାଁ କରାଯାଇଥିଲା। ସେଥିପାଇଁ ସେ ସେ କାର୍ଯ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ସବୁ କ୍ଷୟ ହେଇଯାଇଛି। ବର୍ତ୍ତମାନ କେବଳ ଗାଈ ଦୁଗ୍ଧ ଆଶାରେ କିଛି ଲୋକ ସବୁ କରିକି ରଖୁଛନ୍ତି ତାଙ୍କର ଯେଉଁ କାର୍ଯ୍ୟକ୍ରମ, ସେ ଦୁଗ୍ଧ ପାଇବା ପାଇଁ କେବଳ। ଏଇ ଯେଉଁ ଅଣ୍ଡିର ବାଛୁରୀ ହେଉଛି, ଆଗରୁ ତାର ବହୁ ମୂଲ୍ୟ ଥିଲା। କାହିଁକିନା ମୁଁ ଦେଖିଛି, ମୋ ଛୁଆବେଳେ ହାଟରେ ଗୋଟିଏ ବଳଦ ହଳକୁ 10,000, 15,000, 20,000 ଦେଇକି ଲୋକ ନମ୍ବର ଲଗାଉଥିଲେ, କିଣୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ପାଇବେ ନାହିଁ। ବର୍ତ୍ତମାନ ତାଙ୍କର ଅଣ୍ଡିର ଛୁଆଟିଏ ହେଲା ପରେ ତାକୁ ଛାଡ଼ି ଦେଉଛନ୍ତି। ସେମାନେ ସବୁ ବୁଲିକି ବିଭିନ୍ନ ନଷ୍ଟ ଯେତେବେଳେ କରୁଛନ୍ତି, ଏଇଭଳି କାର୍ଯ୍ୟକ୍ରମ କରିକି ଯେଉଁମାନେ ଆଣିକି ତାଙ୍କୁ ପାଳୁଛନ୍ତି ଏବଂ ରଖୁଛନ୍ତି, ନିଶ୍ଚିତ ତାଙ୍କର ଈଶ୍ୱର ସହାୟତା କରିବେ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।